ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବିନା ଅଟା, ବିନା ମଇଦାରେ କଅଁଳିଆ କଅଁଳିଆ, ତୁଳା ପରି ନରମ ନରମ, ଫୁଲା ଫୁଲା ରୁଟି। ଆପଣମାନେ ଥରେ ବନାଇ ଖାଇଲା ପରେ ଜାଣିପାରିବେ, ଏହି ରୁଟି ଅଟା ମଇଦା ରୁଟି ଠାରୁ କେତେ ଟେଷ୍ଟି ରୁଟି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଅଧ କଂସା ବଳକା ଥିବା ଭାତ ନେଇଛି। ଏବେ ଭାତକୁ ବ୍ଲେଣ୍ଡିଂ ଜାର୍ରେ ଦେଇ ଚିକ୍କଣ କରି ଗ୍ରାଇଣ୍ଡ କରିଦେବା। ଭାତରେ ଆଦୌ ପାଣି ଦେବା ନାହିଁ। ପ୍ରଥମେ ଗ୍ରାଇଣ୍ଡ କଲେ ଟିକେ ଟାଇଟ୍ ଲାଗିବ। ପରେ ଭାତ ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା ପରେ ଭାତ ଆମର ନରମ ହେଇ, ଚିକ୍କଣ ହେଇ ଗ୍ରାଇଣ୍ଡ ହେଇଯିବ। ଏଠି ଆମର ଭାତ ଭଲ ଭାବରେ ଚିକ୍କଣ ହେଇ ଗ୍ରାଇଣ୍ଡ ହେଇଯାଇଛି। ଏବେ ଭାତକୁ ବାହାର କରି ଭାତରେ ଚାଉଳ ଚୁନା 2 ଚାମଚ, ଅଟା 2 ଚାମଚ ଦେଇ ଭଲ ଭାବରେ ଚକଟି ମିଶାଇ ଦେବା। ମୁଁ ଅଟା ଚାଉଳ ଚୁନା ନେଇଛି। ଆପଣମାନେ ଖାଲି ଅଟା କିମ୍ବା ଚାଉଳ ଚୁନା ଦେଇ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଚାଉଳ ଚୁନା ଦେଇ କଲେ ରୁଟି ବେଲିଲା ବେଳେ ଟିକେ ରୁଟିରେ ସାଇଡ଼ ଫାଟିଲା ଫାଟିଲା ପରିକା ହେଇଯିବ। କିଛି କଥା ନାହିଁ। ଯେକୌଣସି ଟିଫିନ୍ ଢାଙ୍କୁଣୀ କିମ୍ବା ଛୋଟ ପ୍ଲେଟରେ ରୁଟିକୁ କାଟି କରିପାରିବେ। ଏବେ ରୁଟିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହି ରୁଟିରେ ଆଦୌ ପାଣି ଦେବେ ନାହିଁ। ଯଦି ଦରକାର ପଡ଼େ, ତାହେଲେ ମଝିରେ ପାଣି ଦେଇ କରିପାରିବେ। ମୁଁ ଅଳ୍ପ ଭାତରେ କରିଛି। ଆପଣମାନେ ଚାହିଁଲେ ଅଧିକ ଭାତ ନେଇ କରିପାରିବେ। ଏଠି ଆମର ଭାତ ଭଲ ଭାବରେ ଚକଟି ହେଇ ନରମ କରି ଗୋଟେ do ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଇ ଡୋରୁ ଛୋଟ ଛୋଟ ଗୋଳା ନେଇ ବଲ୍ ପ୍ରସ୍ତୁତ କରିବା। ଆପଣମାନଙ୍କୁ ଯେତିକି ବଡ଼ କିମ୍ବା ଛୋଟ ରୁଟି ଦରକାର, ଆପଣମାନେ ସେଇ ଅନୁସାରେ ଗୋଳା କରି ରୁଟି କରିପାରିବେ। ମୋର ଏଠି 7ଟା ଗୋଳା ହେଇଯାଇଛି। ଏବେ ସବୁ ଗୋଳାକୁ ଆମେ ବେଲି ରୁଟି ପ୍ରସ୍ତୁତ କରିବା। ବେଲଣା ଚକି ଉପରେ ଟିକେ ଶୁଖା ଅଟା ଦେଇ ବଲ୍କୁ ରଖି ବେଲିବା। ଏହି ରୁଟିକୁ ହାଲକା ହାଲକା କରି ବେଲିବା, ବେଶୀ ଦାବି ଦାବି ବେଲିବା ନାହିଁ, ନହେଲେ ରୁଟି ଆମର କଟି କଟି ଯିବ। ତେଣୁ ଦେଖିକି ସବୁ ରୁଟିକୁ ବେଲିବା। ଦେଖନ୍ତୁ, ଗୋଟେ ରୁଟି ଆମର କେତେ ସୁନ୍ଦର ଭାବରେ ବେଲି ହେଇ ଗୋଲ ହେଇଯାଇଛି। ଏଠି ମୁଁ ତାୱା ଗରମ କରିଦେଇଛି। ଏବେ ଆମେ ସବୁ ରୁଟିକୁ ସେକିବା। ରୁଟିରେ ଗୋଟେ ସାଇଡ଼ ଭଲ ଭାବରେ ସିଝିଲା ପରେ ଆମେ ରୁଟିକୁ ଓଲଟାଇବା। ଗୋଟେ ସାଇଡ଼ ରୁଟି ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଓଲଟାଇବା। ଏହି ରୁଟି ପୁରାପୁରି ଭଲ ଭାବରେ ସିଝିଲା ପରେ ଆମେ ରୁଟିକୁ ଓଲଟାଉଥିବା ପରେ ରୁଟିକୁ ସେକିବା। ରୁଟି ଆମର ଭଲ ଭାବରେ ସେକି ହେଇଗଲାଣି। ଏବେ ରୁଟିକୁ ଖଣ୍ଡେ ପରିଷ୍କାର କପଡ଼ାରେ ଚାପି ଚାପି ସେକିବା। ଏହି ରୁଟି ଫୁଲିବା ପାଇଁ ଟିକେ ସମୟ ଲାଗିବ, କାରଣ ଆମେ ଭାତରୁ ରୁଟି ବନାଉଛନ୍ତି। ହେଲେ ସମୟ ସିନା ଲାଗିବ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଏହି ରୁଟି। ପୁରାପୁରି ମିଠା ରୁଟି। ବିନା ତରକାରୀରେ ଏହି ରୁଟିକୁ ଖାଇପାରିବେ। ଗରମ ଗରମ ରୁଟି ଖାଇଲେ ତ ଆପଣମାନେ ତିନିଟା ରୁଟି ଜାଗାରେ ପାଞ୍ଚଟା ରୁଟି ଖାଇଦେବେ, କିଛି ବି ଜାଣିପାରିବେ ନାହିଁ। ଦେଖନ୍ତୁ, ରୁଟି ଆମର କେତେ ସୁନ୍ଦର ଭାବରେ ଫୁଲି ହେଇଯାଉଛି। ଗୋଟେ ରୁଟି ଆମର ହେଇଗଲା। ମୁଁ ଆଉ ଗୋଟେ ରୁଟି କରି ଦେଖାଉଛି। ମୁଁ ଏହି ରୁଟିକୁ ରୁଟି ସେକାରେ ସେକିକି ଦେଖାଇବି। ମୋତେ କପଡ଼ାରେ ରୁଟି ଆଦୌ ସେକି ଆସେ ନାହିଁ। ଯେହେତୁ ଅଧିକାଂଶ ଲୋକମାନେ କପଡ଼ାରେ ରୁଟି ସେକନ୍ତି, ମୁଁ ସେଥିପାଇଁ ଗୋଟେ ରୁଟିକୁ କପଡ଼ାରେ ଚେଷ୍ଟା କଲି ସେକିବା ପାଇଁ। ଦେଖନ୍ତୁ, ଏହି ରୁଟି ବି ଭଲ ଭାବରେ ସେକି ପୁରାପୁରି ବେଲୁନ ପରି ଫୁଲି ଯାଇଛି। ଏହିପରି ଭାବେ ଆମେ ସବୁ ରୁଟିକୁ ସେକି ପ୍ରସ୍ତୁତ କରିଦେବା। ପ୍ରସ୍ତୁତ ହେଇଗଲା ଆମର ବଳକା ଭାତରୁ ନରମ ନରମ, କଅଁଳିଆ କଅଁଳିଆ ରୁଟି। ଦେଖନ୍ତୁ, ରୁଟି ଆମର କେତେ ନରମ ହେଇଛି। ଏହାକୁ ନିଶ୍ଚିତ ଘରେ ଥରେ ବନାଇ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।